ଭଜହରି ମହାପାତ୍ରଙ୍କ କବିତା ଗୋଟିଏ ଫୁଲର ସ୍ମୃତିରେ। ସେ ଫୁଲଟି ଝରିଗଲା ଅବାଞ୍ଛିତ ସମୟର ଶୀତଳ ଶଯ୍ୟାରେ। ହସିଲା ଓଠରେ ଭରି ପ୍ରଭାତର ନୂତନ ସ୍ମାରକୀ। ସେ ଫୁଲଟି ଫୁଟିଥିଲା କେଉଁ ଏକ ପନ୍ତରା କଣ୍ଟା ବଣଧାରେ। ରଙ୍ଗର ଢେଉରେ ଭାସି କେତେ ସିଏ ଗାଇଗଲା ତା ଦେହର ଅନାବନା ଗୀତ। ସବୁଜ ବୃନ୍ତରେ ତାର ନେଶି ହୋଇ ଚୁପଚାପ ନାଚୁଥିଲା ସଦ୍ୟଜାତ ସୁନେଲି ପ୍ରଭାତ। ଚୁପଚାପ ନାଚୁଥିଲା ସଦ୍ୟଜାତ ସୁନେଲି ପ୍ରଭାତ। ମୁଁ ଆଙ୍କିଲି ତା ଓଠରେ ଅହେତୁକି ଚୁମ୍ବନର ଗାର। ତା ରଙ୍ଗକୁ ଜାଳି ପୋଡ଼ି ହାୟ ସିଏ ଚାଲିଗଲା କାହିଁ କେଉଁ ପୋଡ଼ା ଭୁଇଁ ବାଲିଶଯ୍ୟା ଚକ୍ରବାଳ ଧାରେ। ମୁଁ ତାକୁ ଖୋଜୁଛି ଏଠି ପଥ କାହିଁ ସୁନସାନ ସବୁ ସୁନସାନ। ଗୋଧୂଳିର ଧୂଆଁ ଉଠେ ଅନ୍ଧକାର ନଇଁ ଆସେ ଆସନ୍ନ ସନ୍ଧ୍ୟାରେ। ଗୋଧୂଳିର ଧୂଆଁ ଉଠେ ଅନ୍ଧକାର ନଇଁ ଆସେ ଆସନ୍ନ ସନ୍ଧ୍ୟାରେ।